ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ପକ୍ଷରୁ ସାଧାରଣ ସଭା। ସାଗରିକା କଳାନିକେତନ ପରିସରରେ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ତଥା ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନର ନୂତନ ସଭାପତି ଭାବେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ, ଭାରତୀୟ ଜନତା ପାର୍ଟିର ଜଣେ ଦକ୍ଷ ନେତୃତ୍ୱ ସତ୍ୟ ସାରଥୀ ମହାନ୍ତି ଯୋଗ ଦେଇଥିବା ବେଳେ ୟୁନିୟନର ପୂର୍ବତନ ସଭାପତି ତଥା ଏବର କାର୍ଯ୍ୟକାରୀ ସଭାପତି ସୁଧାକର ମନ୍ତ୍ରୀ, ଉପସଭାପତି ସତ୍ୟାନନ୍ଦ ବିଶ୍ୱାଳ, ଜେନେରାଲ ସମ୍ପାଦକ ଯୋଗୀରଞ୍ଜନ ସାହୁ, କୋଷାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି ସଭାରେ ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି ତଥା ପାରାଦୀପର ଜଣେ ଲଢ଼ୁଆ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଯୋଗ ଦେଇଥିବା ଜଣାପଡ଼ିଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପାରାଦୀପ ଓ ଆଖପାଖ ଅଞ୍ଚଳର ବହୁ ଶ୍ରମିକ ପାରାଦୀପ ବନ୍ଦରରେ ଥିବା ବିଭିନ୍ନ କମ୍ପାନୀମାନଙ୍କରେ କାର୍ଯ୍ୟ କରୁଥିବା ବେଳେ କମ୍ପାନୀମାନଙ୍କ ମନମାନି ଯୋଗୁଁ ଶ୍ରମିକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା କାରଣ ସେମାନଙ୍କୁ ସୁରକ୍ଷା ଦେବା ସହ ସେମାନଙ୍କୁ ଚାକିରି କ୍ଷେତ୍ରରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ସହ କମ୍ପାନୀମାନଙ୍କ ତରଫରୁ ବିନା କାରଣରେ ଶ୍ରମିକମାନଙ୍କୁ ଚାକିରିରୁ ବାହାର କରିଦେଉଥିବା ନେଇ ପାରାଦୀପର ଦୁଇଟି କାର୍ଯ୍ୟରତ ୟୁନିୟନ, ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ଓ ପାରାଦୀପ ପୋର୍ଟ ମଜଦୁର ସଂଘ ମିଳିତ ସହଯୋଗରେ ଶ୍ରମିକମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଆଖି ଆଗରେ ରଖି ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ନିଜ ନିଜର ମତ ଅଭିଭାଷଣ ମାଧ୍ୟମରେ ରଖିଥିବା ଦେଖିବାକୁ ମିଳିଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍। ଆଜିର ଏଇ ଯେଉଁ ସଂଗଠନ ସଂସ୍ଥା ସମ୍ମିଳନୀ ଯୋଗ ଦେଇଥିଲେ, କ'ଣ ରହିଥିଲା? ଦେଖନ୍ତୁ, ଆମର ଶ୍ରମିକ ୟୁନିୟନ କର୍ମଚାରୀଙ୍କର ଆଜି ଗୋଟେ ସମ୍ବର୍ଦ୍ଧନା ସଭା ଥିଲା। ଆମର ବହୁତ ଦିନ ହେଲା ଯେଉଁ ବାର୍ଷିକ ଆମେ ବୈଠକ କରୁ, ଜେନେରାଲ ବୈଠକ କରୁ, ସେ ବୈଠକ ହେଇପାରିନଥିଲା। ଆମର ପୂର୍ବରୁ, ମୋ ପୂର୍ବରୁ ସୁଧାକର ଶତପଥୀ ମହୋଦୟ ଆମର ପ୍ରେସିଡେଣ୍ଟ ଥିଲେ। ଯେହେତୁ ତାଙ୍କର ବୟସ ଅଧିକା ହେଇଗଲାଣି, ସେ ଫିଟ୍ ଅଛନ୍ତି, ସବୁକିଛି ଅଛି, କିନ୍ତୁ ସିଏ ଚାହୁଁଥିଲେ କି ଜଣେ କିଏ ଯୁବ ନେତା, ଯୁବ ଚେହେରା ଇଏ ଚାର୍ଜକୁ ନିଅନ୍ତୁ। ତ ମୁଁ ଆଡ଼ଭାଇଜର ଥିଲି। ମୁଁ ଆଡ଼ଭାଇଜର ଥିଲାବେଳେ ସିଏ ମୋତେ ଗୋଟେ ପ୍ରସ୍ତାବ ଦେଲେ, ସତ୍ୟବାବୁ ଆପଣ, ମୁଁ ଚାହୁଁଛି କି ଆପଣ ଇଏ ୟୁନିୟନର ପ୍ରେସିଡେଣ୍ଟ ହୁଅନ୍ତୁ। ମୁଁ କହିଲି, ଆଜ୍ଞା ଆପଣ ଅଛନ୍ତି, ମୁଁ କାହିଁ ହେବି? ମୁଁ ତ ଅଛି, ଆଉ କ'ଣ? ମୁଁ ଆପଣ ମୁଁ ଏକାଠି ହେଇକି ଅଛେ, ଲୋକଙ୍କ ପାଇଁ କାମ କରିବା, ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ହେବା ଦରକାର, ଆପଣ ଅଛନ୍ତି। କିନ୍ତୁ ମୁଁ କେଉଁଠି ନା କେଉଁଠି ଫିଲ୍ କଲି କି ଗୋଟେ 86 ବର୍ଷର ବୟସର ଲୋକ ଭୁବନେଶ୍ୱରରୁ ପାରାଦୀପ କେତେବେଳେ କ'ଣ ସୁବିଧା ଅସୁବିଧା ହେବ, ସବୁବେଳେ ସେ ଦୌଡ଼ି ପାରିବେନି। ତାଙ୍କର ବୟସ ହେଲାଣି, ତାଙ୍କର ସ୍ୱାସ୍ଥ୍ୟ ମଝିରେ ମଝିରେ ବି ଠିକ୍ ରହୁନି। ତ ଏତେ ଦୂରରୁ ଆସିବା ଠିକ୍ ହେବନି ଭାବିକି ମୁଁ କହିଲି, ହଉ ଆଜ୍ଞା, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ପ୍ରେସିଡେଣ୍ଟ ରୋଲରେ ରହିବି। କିନ୍ତୁ ମୋ ପାଇଁ ଆଜି ବି ସୁଧାକର ବାବୁ ଆମର ୟୁନିୟନର ପ୍ରେସିଡେଣ୍ଟ, ଆମର ମୁରବୀ, ଆମର ମାର୍ଗଦର୍ଶକ। ଆଉ ଆମେ ସବୁବେଳେ ଗୋଟିଏ ଚିନ୍ତା, ମୋର ଏ ୟୁନିୟନ ସାଙ୍ଗରେ ଯୋଡ଼ିବାର ବି ଗୋଟିଏ ଚିନ୍ତାଧାରା ଥିଲା, ସୁଧାକର ବାବୁଙ୍କ ସାଙ୍ଗରେ ବି ଯୋଡ଼ି ହେବାର ଗୋଟିଏ ଚିନ୍ତାଧାରା ଥିଲା, ଯେଉଁଠି ନ୍ୟାୟ ପାଇଁ ଲଢ଼େଇ ହେବ ସେଠି ସତ୍ୟସାରଥୀ ମହାନ୍ତି ଛିଡ଼ା ହେବ। ସବୁବେଳେ ଯେଉଁଠି ନ୍ୟାୟ ପାଇଁ ଲଢ଼େଇ ହେବ ସେଠି ମୁଁ ଛିଡ଼ା ହେବି, ଏଇଟା ମୋର ଉଦ୍ଦେଶ୍ୟ ଥିଲା। ମୁଁ ଗୋଟିଏ କଥା ଖାଲି ଆପଣଙ୍କୁ କହିବି, କାରଣ ଆମେ ବି ଦିନେ ସିକ୍ୟୁରିଟି ଗାର୍ଡ଼ ଚାକିରିରୁ ଆମ ଜୀବନ ଆରମ୍ଭ କରିଥିଲୁ। ତ ଆମେ ବୁଝିପାରୁଥିଲୁ ଜଣଙ୍କର ଯେତେବେଳେ ବିନା କାରଣରେ ଚାକିରି ପଳେଇବ, ତା ପରିବାର କେମିତି ଚଳିବ। ତ ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ନା କି ମୋ ପାଇଁ ଇଏ ମାନେ ୟୁନିୟନ କରିକି ଆମେ କେଉଁଠୁ କାହାଠୁ ଏକ୍ସଟ୍ରାକ୍ଟ କରିବୁ, କାହାଠୁ ଏକ୍ସଟର୍ସନ୍ କରିବୁ, ଇଏ ଆମର ନୀତି ନୁହେଁ କି ଗତି ନୁହେଁ। ତ ମୁଁ ଆପଣଙ୍କ ଜରିଆରେ ଗୋଟେ କଥା କହୁଛି, ଆମେ ଲୋକଙ୍କର ସେବା କରିବାକୁ ଆସିଛୁ, ଲୋକଙ୍କର ସେବା ନିଷ୍ଠାପର ଭାବରେ କରିବୁ। ଆମେ ଯେତେବେଳେ ଆଗକୁ ବଢ଼ୁଛୁ, ସେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆମକୁ ଖରାପ ବ୍ୟବହାର କରାଇବେ, ଦେଖେଇବେ, ରାସ୍ତାରେ ଗଲାବେଳେ ବହୁତ ହିଣ୍ଡ୍ରାନ୍ସ ଆସିବ, ବହୁତ ଅବଷ୍ଟାକଲ୍ ଆସିବ। ଆମେ ସେକୁ ନ ଡରିକି ଆମେ ଆମ ପଥରେ ଆମେ କାମ କରୁଛୁ ଆମ ଶ୍ରମିକମାନଙ୍କ ପାଇଁ। ଆମର ଯେତେବେଳେ ଶ୍ରମିକମାନଙ୍କ ପାଇଁ ଯେଉଁଠି ଛିଡ଼ା ହେବାକୁ ପଡ଼ିବ ସେଇଠି ଛିଡ଼ା ହେବୁ। ଆମର ନ୍ୟାୟ ପାଇଁ ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ପଳେଇବୁ। ସାଧାରଣ ଲୋକଙ୍କର ସମସ୍ୟା ପାଇଁ ଆମେ କେଉଁ ସ୍ତରକୁ ବି ଯାଇପାରିବୁ। ମୁଁ ଖାଲି ଏତିକି ଆପଣଙ୍କୁ କହିବି କି ଯାହା ହଉ, ଆଜି ଆମର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନେ, କର୍ମକର୍ତ୍ତା ଭାଇମାନେ ଏକାଠି ହେଇଥିଲେ, ଭଲ ଲାଗିଲା। ତା ସହିତ ଆମର ପାରାଦ୍ୱୀପ ପୋର୍ଟ, କ'ଣ ତାଙ୍କର ସେଇଟା, ହଁ, ପାରାଦ୍ୱୀପ ପୋର୍ଟ ମଜଦୁର ସଂଘ, ତାଙ୍କର ଯିଏ ସଭାପତି ଅଛନ୍ତି, ସିଏ ଆମକୁ ଆଡ଼ଭାଇଜର ପ୍ରକାଶ ତ୍ରିପାଠୀ ମହୋଦୟ, ସେ ଆମକୁ ଆଡ଼ଭାଇଜର ଭାବରେ, ତାଙ୍କର ଚିଫ୍ ଆଡ଼ଭାଇଜର ଭାବରେ ତାଙ୍କର ୟୁନିୟନରେ କହିଥିଲେ। ମୁଁ ଆଜ୍ଞାଙ୍କୁ ପରାମର୍ଶ କରିଥିଲି ଆଗ। ମୁଁ କହିଲି, ଆଜ୍ଞା, ସେ ଏମିତି କହୁଛନ୍ତି ତ, ମୁଁ ତ ଏସବୁ ଜିନିଷରେ କେବେ ନଥିଲି, ଜାଣିନଥିଲି। ତ ଆଜ୍ଞାଙ୍କର, ମୋ ପିତା ତୁଲ୍ୟ ଆଜ୍ଞାଙ୍କଠୁ ପରାମର୍ଶ ନେଇକି, ସୁଧାକର ବାବୁଙ୍କଠୁ, ସୁଧାକର ବାବୁଙ୍କ ସାଙ୍ଗରେ ବସେଇକି ଆମେ କହିଲୁ କି ନାଇଁ, ଦୁଇଟା ଯାକ ୟୁନିୟନକୁ ଯୋଡ଼ିକି ଆଗାମୀ ଦିନରେ ଆମର ଲକ୍ଷ୍ୟ କ'ଣ, କମ୍ପାନୀ ମାନେ ଭଲ, କମ୍ପାନୀ ମାନଙ୍କର ଭିତରେ କେମିତି ଗୋଟେ ୟୁନିୟନର ଆଉ କମ୍ପାନୀର ତାଳମେଳ ଭଲ ରହୁ, ଡିଷ୍ଟର୍ବାନ୍ସ ନ ହଉ, କମ୍ପାନୀ ଭଲରେ ଚାଲୁ। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହୁଁଛନ୍ତି କେମିତି ଶିଳ୍ପ ଆସୁ, ଶିଳ୍ପ ଆସୁ। ତେଣୁ ଆମର ସମସ୍ତଙ୍କର କର୍ତ୍ତବ୍ୟ ହେଲା କମ୍ପାନୀ ମାନଙ୍କର ସ୍ମୁଥ୍ ପରିଚାଳନା କେମିତି ହେବ, କମ୍ପାନୀ କେମିତି ଭଲରେ ଚାଲିବ, ଏଇଟା ଆମର ଲକ୍ଷ୍ୟ। ଆମର ଏଠି କେଉଁ କମ୍ପାନୀକୁ ହଇରାଣ କରିବାର ନାହିଁ। ଆମେ ବି ଆପଣଙ୍କ ମାଧ୍ୟମରେ କମ୍ପାନୀକି କହୁଛୁ, ସମସ୍ତ ଶ୍ରମିକ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ସେମାନେ ତାଙ୍କ ପ୍ରତି ଟିକେ ଭଲ ବିଚାରଧାରା ରଖନ୍ତୁ, ସେମାନେ କେମିତି ସବୁବେଳେ ଉପକୃତ ହେବେ। କାରଣ ଆମର ଏରିଆରେ ଅଛି କମ୍ପାନୀ, ଆମର ଲୋକ ଯଦି ଉପକୃତ ନ ହେବେ, ତାହେଲେ କିଏ ଉପକୃତ ହେବ? ଆଉ ଯେଉଁମାନେ ଉପକୃତ ଅଛନ୍ତି ବି, ସେମାନଙ୍କର ଜୀବନ ବି ଭଲରେ ଚାଲୁ। ଆମର କମ୍ପାନୀ ପାଇଁ ବି ଏଇଟା ଆଉ ଆମ ଶ୍ରମିକମାନଙ୍କ ପାଇଁ। ଆପଣ ଦେଖୁଥିଲେ ବି, ମୁଁ ବି ମଞ୍ଚରେ ଗୋଟିଏ କଥା କହିଛି କି ଆମେ କମ୍ପାନୀ ସାଙ୍ଗରେ ଡିଷ୍ଟର୍ବାନ୍ସ କରିବାନି। କମ୍ପାନୀ କ'ଣ କଲା, ଆମେ ଷ୍ଟ୍ରାଇକ୍ କରିବାର ନାହିଁ, କିଛି କରିବାର ନାହିଁ। ଆଗ ଆମେ ବସିବା, କଥାବାର୍ତ୍ତା ହେବା। ଯଦି କମ୍ପାନୀ ଆମ କଥା ଶୁଣିକି ଆମ ସମସ୍ତଙ୍କର ସଲ୍ଭ କରିଦେଉଛି ପ୍ରୋବ୍ଲେମ୍, ତାହେଲେ ଆମର ଧର୍ମଘଟ ଅଡ଼ଘଟ ଏଗୁଡ଼ା ସବୁ କିଛି କରିବାର ନାହିଁ। ତେଣୁକରି ଆମର ମୋତେ ଲାଗୁଛି ଆଗାମୀ ଦିନରେ ଦୁଇଟା ୟୁନିୟନ ମିଶିକି ଭଲ କାମ ପାରାଦୀପରେ କରିବ। ପାରାଦୀପର ଅନେକଙ୍କୁ ତାଙ୍କ ବିଷୟରେ ଖୁବ୍ ଅଳ୍ପ ବହୁତେ ଜାଣନ୍ତି। ସତ୍ୟବାବୁ, ସତ୍ୟସାରଥୀ ବାବୁ ଜଣେ ଅତି ସାଧା ସିଧା ମଣିଷଟିଏ, କିନ୍ତୁ ଏକ ଧନାଢ୍ୟ ପରିବାରରୁ ସେ ଆସିଛନ୍ତି। ଜୀବନରେ ଲାଞ୍ଚ, ମିଛ, ଦୁର୍ନୀତିର ବହୁତ ଦୂରରେ ରହିଛନ୍ତି ଏବଂ ରାଜନୀତି କ୍ଷେତ୍ରରେ ଛକା ପଞ୍ଝା କଥା କହିବା, ଗୋଳିଆ ପାଣି କାମ କରିବା, ମୁଁ ଯେତିକି ତାଙ୍କ ସଂସ୍ପର୍ଶରେ ଆସିଛି, ବୋଧେ ଏକ ସ୍ୱଚ୍ଛ ନିର୍ମଳ ଚରିତ୍ର ଭାବାପନ୍ନ ସ୍ୱଭାବର ବ୍ୟକ୍ତିତ୍ୱ। ତେଣୁ ଆମର ଭାଗ୍ୟ, ଆମେ 200 250 ସଭ୍ୟ ଥିବା ଗୋଟିଏ ଟ୍ରେଡ୍ ୟୁନିୟନରେ ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱକୁ ଆମେ ସଭାପତି ଭାବରେ ପାଇ ଗର୍ବ ଅନୁଭବ କରିବୁ ନା କାହା ପାଇଁ ଗର୍ବ ଅନୁଭବ କରିବୁ? ନିଜର ସମ୍ପର୍କ ଏବଂ ମୋର ବ୍ୟକ୍ତିଗତ ସମ୍ପର୍କ ସମ୍ବନ୍ଧ ମଧ୍ୟ ଏବଂ ତାଙ୍କ ଭଳି କୁଜଙ୍ଗରେ ସବୁଠୁ ବୟସ୍କ ଏବଂ ବୟୋଜ୍ୟେଷ୍ଠ ସେ ହେଉଛନ୍ତି। ଆମେ ତାଙ୍କୁ ପାଇଁ ମଧ୍ୟ ଗର୍ବ ଅନୁଭବ କରୁଛୁ। ଆଉ ବିଶେଷ କରି ଆମ ଗହଣରେ ଆମର ପାରାଦୀପ ଯେଉଁ କିଛି ଦିନ ଧରିକି ଯେଉଁ ବିଷୟ ଚାଲିଥିଲା କି ଆମେ ସମସ୍ତେ ଆଜି ଯେଉଁ ଏକତ୍ରିତ ହେଇଛେ କି ପାରାଦୀପ ଏରିଆରେ ଯେତେ ଇଣ୍ଡଷ୍ଟ୍ରି ଅଛି, ସିଏ କେମିତି ସ୍ମୁଥଲି ଚାଲିବ ଆଉ ଆପଣମାନେ ଯେଉଁମାନେ ସେଠି କାମ କରୁଛନ୍ତି, ଆପଣମାନଙ୍କର ଲାଇଫ୍ ବି କେମିତି ସ୍ମୁଥଲି ଚାଲିବ, ଏ ଦୁଇଟା ବିଷୟ ହେଲା। ଏ ଦୁଇଟା ବିଷୟକୁ ନେଇକି ଯିବା ପାଇଁ ମୋ ପୂର୍ବରୁ, ମୁଁ ଆସିବା ପୂର୍ବରୁ ଆପଣମାନେ ସଂଘର୍ଷ କରୁଥିଲେ, ସୁଧାକର ବାବୁ ଆପଣମାନଙ୍କୁ ନେଇକି ଚାଲୁଥିଲେ। ଯେହେତୁ ଆଜି ଆମେ, ମୁଁ ସୁଧାକର ବାବୁଙ୍କ ସାଙ୍ଗରେ ଦେଖା ହେଲା ପରେ ମତେ ଲାଗିଲା, ନାଇଁ, ସେ ଜଣେ ଭଲ ବ୍ୟକ୍ତି, ସମାଜ ପାଇଁ ଉତ୍ତମ ଚିନ୍ତାଧାରା କରୁଛନ୍ତି। ତ ମତେ ଲାଗିଲା, ନାଇଁ, ଗୋଟେ ଯଦି 80 ବର୍ଷର ବୟସର ଲୋକ ଆଜି ଭୁବନେଶ୍ୱରରୁ ପାରାଦୀପ ଦୌଡ଼ିକି ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି, ତାହେଲେ ମତେ ଏ ୟୁନିୟନରେ ଯୋଗ ଦେବାରେ କିଛି ଅସୁବିଧା ନାହିଁ। ମୁଁ ମୁଁ ପାରାଦୀପର ଶ୍ରମିକ କର୍ମଚାରୀ ୟୁନିୟନର କାର୍ଯ୍ୟାଧ୍ୟକ୍ଷ ଅଛି। ମୋ ସଭାପତି ହେଉଛନ୍ତି ସତ୍ୟସାରଥୀ ମହାନ୍ତି ମହୋଦୟ। ସଭାପତି ମହୋଦୟ ମୋତେ ଯାହା ଆପଣମାନଙ୍କୁ ବର୍ତ୍ତମାନ କହିଲେ, ମୋର ହିଁ ସେଇ ମତ। ଆମେ ଦୁଇଟି ଧାରା ନେଇଛୁ ପାରାଦୀପ ପୋର୍ଟ ପାଇଁ। ବିଶେଷ କରି ସେ ଧାରା ହେଉଛି ଶ୍ରମିକମାନଙ୍କ ସ୍ୱାର୍ଥ ସୁରକ୍ଷା କରିବା ଏବଂ ପାରାଦୀପ ବନ୍ଦରର ଦ୍ରୁତ ବିକାଶ ପଥରେ ଆମର ଯେତିକି ସହଯୋଗ ରହିବା କଥା ଆମେ କରିବା। ସେଥିପାଇଁ ଆମେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କର, ଏଠାକାର କମ୍ପାନୀ କର୍ତ୍ତୃପକ୍ଷ ସହଯୋଗ କାମନା କରୁଛୁ। ଇଏ ହେଉଛି ଆମର ସଂକ୍ଷିପ୍ତ ବିବରଣୀ। ଏବଂ ଆମେ ତା ସଙ୍ଗେ ସଙ୍ଗେ କହିବାକୁ ଚାହୁଁଛୁ, ମାନବିକତା ଦୃଷ୍ଟିକୋଣରୁ କୌଣସି ଶ୍ରମିକ ଯଦି କେଉଁଠି ଦୋଷ ତ୍ରୁଟି କରିଛି, ଶ୍ରମିକ ନେତାମାନଙ୍କ ସହିତ, ଶ୍ରମିକ ସଂଗଠନ ସହିତ ପରାମର୍ଶ କରି ଯଦି ଗର୍ହିତ ଅପରାଧ କରିଛି, ତାକୁ ବିଦା କରାଯାଉ। କିନ୍ତୁ ଛୋଟ ଛୋଟ କଥାକୁ ନେଇ ବା ୟୁନିଅନ୍ ଫିଲିଂ ନେଇ ଶ୍ରମିକମାନଙ୍କ ଶ୍ରମିକ ସଂଗଠନ ଦୁର୍ବଳ କରିବା ପାଇଁ ମନୋଭାବ ରଖି, ଗୋଟେ ଆକ୍ରମଣାତ୍ମକ ଭାବ ନେଇ କମ୍ପାନୀମାନେ କାମ କରିବା ଏବଂ ନିରବ ଦ୍ରଷ୍ଟା ଭାବରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ତାହାକୁ ପରୋକ୍ଷ ଭାବରେ ଉତ୍ସାହିତ କରିବା, ଏଇଟାକୁ ଆମେ କେବେ ହେଲେ ଗ୍ରହଣ କରିପାରିବୁ ନାହିଁ। ସେଥିପାଇଁ ଆବଶ୍ୟକ ହେଲେ ଆମେ ଆଇନଗତ ଭାବରେ ଶ୍ରମିକ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ସେଇ ବାଧ୍ୟବାଧକତା ଆମକୁ ସୃଷ୍ଟି କରା ନଯାଉ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ସହିତ, କମ୍ପାନୀମାନଙ୍କ ସହିତ ଆମର ସହଯୋଗ ଆମେ କାମନା କରୁଛୁ। ସେମାନେ ମଧ୍ୟ ସେଇଭଳି ସହଯୋଗ ହାତ ବଢ଼ାଇ ପାରାଦୀପ ବନ୍ଦରର ଭବିଷ୍ୟତ ଉନ୍ନତି କରିବା ସହିତ ପାରାଦୀପ ବନ୍ଦର ସ୍ଥାନୀୟ ଶ୍ରମିକ କର୍ମଚାରୀମାନଙ୍କର ମଙ୍ଗଳ ପଥରେ ଆମେ ଉଭୟ ମିଶି, ଉଭୟ କର୍ତ୍ତୃପକ୍ଷ ଏବଂ ଶ୍ରମିକ ସଂଗଠନ କାମ କରି ଚାଲିବା ଆମର ଏକମାତ୍ର ଧ୍ୟେୟ ଅଟେ। ରଖେଇଛି, ବସେଇଛି ଚେୟାରମ୍ୟାନ ପଦବୀରେ ବୋଲି ନହେଲେ ମୁଁ ତ କହିପାରିଥାନ୍ତି ତ। ତମେ ସମ୍ମାନ ଦେଇ ଜାଣ? ଶ୍ରମିକ ନେତାଙ୍କୁ, ରାଜନେତାଙ୍କୁ ସମ୍ମାନ ଦେଇ ଜାଣ କି? ତମେ ଯଦି ସମ୍ମାନ ଦେଇ ନ ଜାଣ, ତମକୁ କାହିଁକି ସମ୍ମାନ ଦବ? ତମେ ଯେତେ ଦିନ ଅଛ ଏଠି, ଆଉ କେହି ଜଣ ତୁମେ ରିଟାୟାର କରି, ମୁଁ ଖବର ରଖିଛି, ରହିଛ, ବୁଦ୍ଧି ଶିଖ, ନୈତିକତା ଶିଖ, ମାନବିକତା ଶିଖ ମହୋଦୟ। ଆମେ ତମଠୁ କିଛି ଆଶା କରୁନୁ, ତମଠୁ କିଛି ଆମେ ଚାହୁଁନୁ। କଣଟା କରିବ? ପାରାଦୀପ ଶ୍ରମିକ କର୍ମଚାରୀ କିଏ ଅଛନ୍ତି କି? ସବୁ ତ କେବଳ କଣ୍ଟ୍ରାକ୍ଟ ବେଶୀ ଚାଲିଛି। ତମେ କଣଟା କରିବ? ଜାହାଜ ବୋଧେ ଖଲାସ କାହିଁକି ଏତେ ବେଶୀ ପରିମାଣରେ ରହୁଛି? ଆଇଓସିଏଲ୍ ଅଛି ବୋଲି, ପିପିଏଲ୍ ଅଛି ବୋଲି, ଆଉ ଯେତେ ବଡ଼ ବଡ଼ ଅର୍ଗାନ ଶିଳ୍ପ ମାନେ ଅଛନ୍ତି ତମ ପାଖରେ, ସେଇ ବାଟେ ଏଇ ବାଟେ ଲୋଡ ଅନଲୋଡ କରୁଛନ୍ତି କି ଇମ୍ପୋର୍ଟ ଏକ୍ସପୋର୍ଟ କରୁଛନ୍ତି। ତମର ତାହେଲେ କ୍ରେଡିଟ୍ କ'ଣ? ତମେ କ୍ରେଡିଟ୍ କହିବାକୁ କିଆଁ ଡରିବି? ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ମୋ ଜୀବନରେ ମୋ ବାପା ବଡ଼ ଲୋକ ଥିଲେ। ମୋ ବାପା ରେଲୱେ ସର୍ଭିସ କରିଥିଲେ। ମୁଁ ବହୁତ ଜମିଦାର ଲୋକଙ୍କର ଥିଲି ସନ୍ତାନ। ବେଶୀ ବଡ଼ ଲୋକ ନଥିଲି, ମଧ୍ୟସ୍ଥ ଥିଲି, ମାନେ ମଧ୍ୟବିତ୍ତ ପରିବାର ଥିଲି।